ପିନାକୀ ମିଶ୍ରଙ୍କ କବିତା ନୀଳକାନ୍ତ ନୀଳତନୁ। ଆକାଶ ଓ ସିନ୍ଧୁର ମିଳନ ବଳୟରୁ ଫିଟି ଆସିଲ ତୁମେ। ଆଖି ମୋର ପହଞ୍ଚି ପାରିଲାନି ସେ ମିଳନ ରେଖାକୁ, ମେଲା କବାଟ ରହସ୍ୟକୁ। ନୀଳଗିରି ପଥର ଉପରେ ଥମ୍ କରି ବସିଗଲ। କୋଉଠୁ ଆସିଲ? କୁଆଡ଼େ ଯାଇଥାନ୍ତ? ତରଙ୍ଗ ଠେଲା ଖାଇ ଏପଟେ ମୁହାଁଇଲ। କିଛି ବୁଝେନା ଦେବଦାସୀ ସେ ପାଉଳି ଝରଣା। ତୁମ ନାମ, ଗୋତ୍ର, ରାଇଜ, ମଗଜ ତାର ଜାଣିବା କି ଲୋଡ଼ା? ସେ କ'ଣ ତୁମ ବରାଦିଆ? ଆପ୍ଲୁତ ଅଳସା ଭଙ୍ଗୀ, ରସସିକ୍ତ ହାତ ମୁଦ୍ରା, ବିଭୋର ପ୍ରଣିତା, ନିବୁଜ ଆଖିର ମୋହିନୀ ପାଗ ତୁମ ସହ ଲଗେଇ ଦେଲା ଯେ ଭାବ। ତୁଠ ହେଲା ତୀର୍ଥ, ଢେଉମାନେ ଆତୁର ପାଦସ୍ପର୍ଶ ଲାଗି। କରପତ୍ର ଜଡ଼ିଦେଲା ଠାକୁର ରଜା। ତୁମ ତନୁ ତ ଠେଙ୍ଗ କାଠଟେ, ଦରପଡ଼ା କାଠରେ ପବିତ୍ରତା କୁଆଡ଼ୁ ଆସିଲା? ବଇଠି ପଥର ବି ହେଲା ରତ୍ନ ସିଂହାସନ। ବଲ ବଲ ଅପଲକ ବେଲା ପରି ହଳେ ଆଖି, ଧାନ ପୁଡ଼ୁକ ପରି ମେରୁ ପେଟ। କାହିଁ ହୋ ସେ ପାଦ ପଙ୍କଜ? କେତେ ଫୁଙ୍ଗୁଳା ବିକଳ ଆତ୍ମାମାନେ ଧାଇଁଲେ ହାତ ଟେକି। କିଏ ସେ ଗୋସେଇଁ ଆସିଛି ପାଣି ବାଟ ଦେଇ? ଭସା କାଠ ଉପରେ ପକ୍ଷୀଟେ ତ ବସିଥିବ। ସେଇ ପକ୍ଷୀ କେତେ ବାଟ ବା ଆସିଥିବ? ଗୋପ ବିଧୁରା ମୂର୍ଚ୍ଛିତା ରାଧା ନୁହେଁ ତ? ଗୋପ ବିଧୁରା ମୂର୍ଚ୍ଛିତା ରାଧା ନୁହେଁ ତ? ଚନ୍ଦ୍ର ଆସିଥିବ ଦେଉଳ ବେଢ଼ାକୁ, ଲିଭି ନଥିବ ମାଟି ଦୀପଟେ। ପଚାରିବ କିଏ ଲୋ ସିଏ, କୋଉଠି ତା ଘର? ଲାଗୁ ପଛେ ଆହୁରି କଳଙ୍କ ଟିକେ ଦେଖନ୍ତି, ସେଇ ନା ଅପବାଦର ଗୋପନାଗର? ଲାଗୁ ପଛେ ଆହୁରି କଳଙ୍କ ଟିକେ ଦେଖନ୍ତି, ସେଇ ନା ଅପବାଦର ଗୋପନାଗର? ନୀଳଗିରି ଗଛମାନେ କି ବିଭୋର, ପାରିଦେବେ ପତର ସେଜ। ମାଳ ମାଳ ବଉଦ ଠେଲା ପେଲା, ଚାଲିବ ଅସରା କନକ ଗାଧୁଆ। ଖାଲି ଥରେ ଦାଣ୍ଡକୁ ସେ ବାହାରିଲେ ହେଲା। ବୁଲା ପବନ ଗମ୍ଭୀରରେ ପଶିଗଲା। ଦୁଃଖ ସାଉଁଟୁଥିବା ହାତୀ ପରି ତା କପାଳରେ ହାତ ବୁଲେଇ ଝାଳ ପୋଛିଦେଲା। କାଠ ଦେହକୁ କୌସ୍ତୁଭ ମଣି, ରଜାକୁ ବି ରାତିରେ ନିଦ ହେଉନି। କାଠ ଦେହକୁ କୌସ୍ତୁଭ ମଣି, ରଜାକୁ ବି ରାତିରେ ନିଦ ହଉନି। ପଉଟି ଭାତକୁ 56 ଭୋଗ, କାଠ କ'ଣ ଖାଏ? ପଉଟି ଭାତକୁ 56 ଭୋଗ, କାଠ କ'ଣ ଖାଏ? ନୀଳକାନ୍ତ ନୀଳତନୁ, ନୀଳକାନ୍ତ ନୀଳତନୁ, ରହସ୍ୟ ଘେରରେ ସେ ତ ଏଠାକୁ ଆସିବା ଦିନୁ। ନୀଳକାନ୍ତ ନୀଳତନୁ, ରହସ୍ୟ ଘେରରେ ସେ ତ ଏଠାକୁ ଆସିବା ଦିନୁ। ରହସ୍ୟ ଘେରରେ ସେ ତ ଏଠାକୁ ଆସିବା ଦିନୁ। ଶୁଣିଲେ ପିନାକୀ ମିଶ୍ରଙ୍କ କବିତା ନୀଳକାନ୍ତ ନୀଳତନୁ। ଧନ୍ୟବାଦ।